ପିଲାଦିନେ ଭଙ୍ଗା ହାରମୋନିୟମଟିଏ ଧରି ଗୁଣୁଗୁଣୁ ହୋଇ ଗୀତ ଗାଉ ଗାଉ ଆଜି ସାଜିଛନ୍ତି ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ। ନେତକୁ ଚାହିଁଲେ ପୁଣ୍ୟ ଚକ୍ରକୁ ଚାହିଁଲେ ପୁଣ୍ୟ। ଯେତେ ଗୀତ ଦେଖିବା ଆପଣଙ୍କର ମାନେ ଅଧିକରୁ ଅଧିକ ରୋମାଣ୍ଟିକ ଟ୍ରାକ୍। ନନ୍ଦିନୀ ଆଇ ଲଭ୍ ୟୁ କ୍ୟାସେଟ୍ ଗୋଟେ ନାଁ ହେଲେ ବି ଚଳଚ୍ଚିତ୍ର ଗୋଟେ ଷ୍ଟାମ୍ପ ହେବା ସିଏ ବହୁତ ବଡ଼ କଥା ଜୀବନର, ବହୁତ ମାନେ ମୋ ପାଇଁ ଗୋଟେ ବଡ଼ କଥା ଥିଲା। ପ୍ରଶାନ୍ତ ଭାଇ ରିଅଲରେ ବି ଭାରି ରୋମାଣ୍ଟିକ କ'ଣ ୟେସ୍। Presenting sponsor Kinji Jewels बनाई ची मूल्यवान मुहूर्त को आहुरी सुंदर।